ସକାଳୁ ନିଦ ଭାଙ୍ଗିଲା ନାହିଁ ଚାଲିଗଲି ଫୁଲ ତୋଳିବା ପାଇଁ। ବୋଉ କହିଲା ଯା ଶୀଘ୍ର ଆଣିବୁ। ମୁଁ କହିଲି ହଉ ଯାଉଛି। ଫୁଲ ପାଖକୁ ଗଲାବେଳକୁ ଶଳା କେଉଁ ଗଛରେ ଗୋଟେ ବି ଫୁଲ ନଥିଲା। ତଥାପି ସ୍କୁଲ ପାଖକୁ ଗଲାବେଳେ କିଛି ଫୁଲ ଥିଲା, ସେଠୁ ତୋଳି ତାଳି ଦେଇକି ଘରକୁ ଚାଲି ଆସିଲି ଫୁଲ ନେଇକି ଆସିବା ବାଟରେ ମୁଥୁମର ଦେଖା ହେଲା, କହିଲା ଲାଷ୍ଟ ଟିକେ ଯିବା ବୁଲାବୁଲି କରି। ତା ସାଥିରେ କିଛି ବୁଲାବୁଲି କରିକି ଘରକୁ ଆସିକି ସାଇକେଲ ବାହାର କରିକି ଚାଲିଗଲି ଦୋକାନ, କାରଣ ଆଜି ଘରେ ଶ୍ରାଦ୍ଧ ଥିଲା ତ। ଘରେ କହିଲେ ଚାରୁ ମଗଜ କ୍ଷୀର ଯାଇ ନେଇକି ଆସ। ମୁଁ ଦୋକାନ ପାଖରେ ପହଞ୍ଚିଲା ବେଳକୁ ସୂର୍ୟା କହିଲେ ସୂର୍ୟା ଚାରୁ ମଗଜ ଆଉ ଗୋଟେ କ୍ଷୀର ପ୍ୟାକିଂ କରିଦେ, ମୁଁ ଘରକୁ ଯିବି। ସୂର୍ୟା ଏଠାର ଦୋକାନ ଜିନିଷ ଧରିକି ମୁଁ ମୋର ଚାଲି ଆସିଲା ଆମ ଘର ପାଖକୁ ଆସିଲା ଭିତରେ ସେ କାରଣ ଗାଡ଼ି ବାଲା ମୋତେ ସାଇଡ଼୍ ମାରିଦେଇ ପଳେଇଲା। ମୁଁ କହିଲି ଛାଡ଼ ଯାଉ। ତାପରେ ଘରେ ପହଞ୍ଚିଲା ତ ତାଙ୍କର କଟାକଟି ସବୁ ରେଡ଼ି କରି ପୁରା ବସିଛନ୍ତି। ବସିଲା ଭିତରେ ମୋର ତ କିଛି କାମ ନଥିଲା। ମୁଁ କହିଲି ଯାଏଁ ବୁଲାବୁଲି କରି ପଳେଇ ଆସିବି। ବୁଲାବୁଲି କରିକି ଆସିଲା ବେଳେ ଥରେ ଘରେ ଆସିଲା ବେଳେ ପିଣ୍ଡ ସଇଲାଣି। ମୋତେ ମୋ ବୋଉ କହିଲା ଯା ଶୀଘ୍ର ଯା ଗାଧେଇ ପଡି ଠାକୁର ନମସ୍କାର ବସି ଖାଇବା ପାଇଁ। ଖାଇଲା ଭିତରେ ଆଜି ଭାତ ଡାଲି ତରକାରୀ ପୋଟଳ ଶାଗ ଖଟା କ୍ଷୀରି ସେ ସବୁ ଆଇଟମକୁ ଖାଇ ଦେଇକି ନୂଆ ଘରକୁ ପଳେଇ ଆସିଲି। କାହିଁକିନା ଗାଈକି ପାଣି ଦେବାର ଅଛି, କାରଣ ସେମାନଙ୍କ ଗୋଟେ ଜୀବନ। ଗାଈକି ପାଣି ଦେଲା ଭିତରେ ସେ ତ ଆମ ଗାଈ ପିଇଲାନି, ତାକୁ ପୁଣି ଅଲଗା ଗୋଟେ ଗାଈକି ପାଣି ଦେଖେଇକି ମୁଁ ଚାଲି ଆସିଲି ଶୋଇବା ପାଇଁ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରିବେ।